तुषारहार धवला या शुभ्रवस्त्रावृता या वीणावरदण्डमण्डितकरा या श्वेतपद्मासना या ब्रह्माच्युतशङ्करप्रभृतिवीरदेवै सदा वन्दिता सा मां पातु मीरा भगवती निःशेषजाड्यापहा। ॐ सर्वगणे सर्ववरदे सर्वदुष्टभयङ्करी सर्वदुःखहरे देवी महामीरा नमोऽस्तुते। सिद्धिबुद्धिप्रदे देवी भुक्तिमुक्तिप्रदायिनी मन्त्रमूर्ते सदा देवी महामीरा नमोऽस्तुते। आद्यन्तरहिते देवी आद्यशक्ते महेश्वरी योगदे योगसम्भुते महामीरा नमोऽस्तुते महामीरा नमोऽस्तुते। ज्ञान 24 ମୁଁ ଯେତେବେଳେ ଦୁର୍ଭାଗ୍ୟ ହେତୁ ମ୍ରିୟମାଣ ହୋଇ ପଡୁଛି ଏବଂ ତାହାକୁ ମନ୍ଦ ବୋଲି କହୁଛି ବା ଈର୍ଷା କରୁଛି ଓ ନୈରାଶ୍ୟରେ ବୁଡ଼ି ଯାଉଛି, ସେତେବେଳେ ମୁଁ ଜାଣିପାରୁଛି ଯେ ମୋ ଭିତରେ ଚିରକାଳର ସେହି ନିର୍ବୋଧଟି ପୁନର୍ବାର ଜାଗୃତ ହୋଇ ଉଠିଲାଣି। ଆମେ ଆଲୋଚନାର ଯୋଉ ଗୋଟେ ଗୋଟେ ଦିଗ ଆମେ କରି କରି ଯିବା, ତାକୁ ଏଠି ପ୍ରଭୁ ଆଉ ଗୋଟେ ଦିଗ ଆମକୁ କହୁଛନ୍ତି ଯେ ମୁଁ ଯେତେବେଳେ ଦୁର୍ଭାଗ୍ୟ ହେତୁ ମ୍ରିୟମାଣ ହୋଇ ପଡୁଛି ଏବଂ ତାହାକୁ ମନ୍ଦ ବୋଲି କହୁଛି ବା ଈର୍ଷା କରୁଛି ଓ ନୈରାଶ୍ୟରେ ବୁଡ଼ି ଯାଉଛି, ସେତେବେଳେ ମୁଁ ଜାଣିପାରୁଛି ଯେ ମୋ ଭିତରେ ଚିରକାଳର ସେହି ନିର୍ବୋଧଟି ପୁନର୍ବାର ଜାଗୃତ ହୋଇଉଠିଲାଣି। ଯଦି ଆମେ ସାଧାରଣ ଚେତନା ସ୍ତରକୁ ଯିବା, ଏଠି ପ୍ରଭୁ ନିଜେ କହୁଛନ୍ତି ଯେ ଚେତନାର ଅଗ୍ରଗତି ହେଲେ ପରମେଶ୍ୱର ଏକୀଭୂତ ହେଲେ ଏଇ ଭାବଟି ଆସିବ। କିନ୍ତୁ ଆମେ ଯଦି ସାଧାରଣ ଚେତନାରେ ଦେଖିବା, ଆମ ଜୀବନରେ କିଛି ଯଦି ସମସ୍ୟା ଆସିଲା, କିଛି ଗୋଟେ ଆମ ଇଚ୍ଛା ଅନୁସାରେ ନ ଘଟିଲା, ତେବେ ଆମେ କହୁ ମୋ ଭାଗ୍ୟ ଖରାପ, ଆଉ ଭଗବାନ ମୋ ଉପରେ ରୁଷ୍ଟ ହେଇଛନ୍ତି ଇତ୍ୟାଦି ଇତ୍ୟାଦି। ଏବଂ ଯାହା ଘଟଣା ଘଟିଲା ତାକୁ ଆମେ ବହୁତ ବହୁତ ମୋ ପାଇଁ କଷ୍ଟ ହେଲା ବୋଲି ମୁଁ ଅଭିଯୋଗ କରେ। ଏବଂ ତାପରେ ଦେଖିବେ ଯୋଉ ଘଟଣା ଆମେ ଯୋଉଟା କଥା ହଉଥିଲେ, ଅନ୍ୟ କିଏ କଣ କଲେ, କାହାର ଯଦି ଅଗ୍ରଗତି ହେଲା ଆମେ ବେଳେବେଳେ ଈର୍ଷା କରନ୍ତି ବା ମୋ ପାଇଁ କିଛି ନହେଲା, ମୁଁ ଯାହା ଆଶା କରିଥିଲି ଏବଂ ତାକୁ ଦିଆହେଲା ମତେ ଦିଆହେଲାନି। ସେ ଯେମିତି ଗୀତ ବାହାରିଲାନି, ସଚିନ କୁ ଦେଲୁ ବଚନ କୁ ଦେଲୁ ମୋ ବେଳକୁ କିଆ କପଟ କଲୁ। ମାନେ ଏଠି ଏଠି ଆକ୍ଚୁଆଲି ଈର୍ଷାର ଭାବ ବି ରହିଛି ଏବଂ ନୈରାଶ୍ୟର ଭାବ ବି ରହୁଛି। ତେଣୁ ଏଇ ଜିନିଷଟି ମୋ ଭିତରେ ଯୋଉ ଆସୁଛି, ମୁଁ ସେ ମ୍ରିୟମାଣ ହେଇ ପଡୁଛି, ସେତେବେଳେ ପ୍ରଭୁ କହୁଛନ୍ତି ପ୍ରକୃତରେ ମୋ ଭିତରେ ଥିବା ନିର୍ବୋଧତାଟା ହିଁ ଭିତରୁ ଉପରକୁ ଉଠି ଆସିଛି ଏବଂ ମୁଁ ନିର୍ବୋଧ ଭଳି ବୋକା ଭଳି ତାକୁ ଏଇଭଳି ଭାବରେ ଗ୍ରହଣ କରୁଛି। ପ୍ରକୃତରେ ଏହା ଯେ ମଙ୍ଗଳ ବିଧାନ ପାଇଁ ଘଟିଛି, ଏଇ ବିଷୟଟି ମୁଁ ବୁଝିବାକୁ ଏପର୍ଯ୍ୟନ୍ତ ସମର୍ଥ ହେଇପାରି ନାହିଁ। ତେଣୁ ଏଠି ପ୍ରଶ୍ନ ହେଉଛି ଦୁର୍ଭାଗ୍ୟ କଣ, ଏହା କାହିଁକି ଘଟେ? ପ୍ରକୃତରେ ଦୁର୍ଭାଗ୍ୟ ତାହେଲେ କଣ? ଯଦି ସବୁ ଯାକ ମୋ ମଙ୍ଗଳ ବିଧାନ ପାଇଁ ହଉଛି, ତାହେଲେ ଦୁର୍ଭାଗ୍ୟ ବୋଲି କିଛି ଅଛି କି ନାହିଁ? କହୁଛନ୍ତି ଯଦି ତୁମେ ଏକ ନିର୍ଦ୍ଦିଷ୍ଟ ଫଳ ପାଇବା ଲାଗି କୌଣସି କାର୍ଯ୍ୟ କରୁଥାଅ ଏବଂ ପ୍ରାପ୍ତ ଫଳଟି ତୁମର ପ୍ରତ୍ୟାଶିତ ଫଳ ପରି ନ ହୁଏ, ତେବେ ତୁମେ ତାକୁ ଦୁର୍ଭାଗ୍ୟ ବୋଲି କହିଥାଅ। ସାଧାରଣତଃ ଦୁର୍ଭାଗ୍ୟର ଡେଫିନେସନ ଆମ ପାଇଁ ସବୁବେଳେ ଏହା, ସମସ୍ତଙ୍କ ପାଇଁ, ସବୁ ବ୍ୟକ୍ତି ପାଇଁ। ସିଏ ଗୋଟିଏ ନିର୍ଦ୍ଦିଷ୍ଟ ଫଳ ପାଇବା ପାଇଁ ସେ ତାର ଚିନ୍ତା କରେ ଯେ ମତେ ଏଇ ଜିନିଷଟି ମିଳିବ। ଯଦି ତାହା ନ ମିଳିଲା, ତୁମ ପ୍ରତ୍ୟାଶିତ ଫଳ ପରି ଯଦି ନ ହୁଏ, ତାକୁ ଆମେ ଦୁର୍ଭାଗ୍ୟ ବୋଲି କହୁ। ମନେକର ମୁଁ ଆଶା କରିଥିଲି ଯେ ମତେ ଏଇଟା ବ୍ଲୁ କଲର ମିଳିବ, ଯଦି ଏଇଟା ବ୍ଲାକ୍ ଆସିଗଲା, ଦେଖୁନ ଭାଗ୍ୟ ଖରାପ, ବାଛି ବାଛିକି କହିଥିଲି ବ୍ଲୁ, ଦେଖିଲା ବେଳକୁ ସେଇଟା ଷ୍ଟକରେ ସରିଗଲା, ଗୋଟା ବ୍ଲାକ୍ ଟା ଦେଇଦେଲେ।
ଇଏ ଆମେ ସାଙ୍ଗେ ସାଙ୍ଗେ କଣ କରୁ, ନୈରାଶ୍ୟରେ ବୁଡି ଯାଉ, ଭାଗ୍ୟକୁ ଦୋଷ ଦଉ ଏବଂ ତାକୁ କହୁ ମୋର ଭାଗ୍ୟ ଖରାପ ବା ଦୁର୍ଭାଗ୍ୟ। ମା କହୁଛନ୍ତି ସାଧାରଣ ନିୟମ ହିସାବରେ ଯାହା କିଛି ଅପ୍ରତ୍ୟାଶିତ ଭାବରେ ଘଟେ ବା ଯାହା କାଳେ ଘଟିବ ବୋଲି ଆମେ ଭୟ କରୁଥାଉ, ସାଧାରଣ ମନର ମନୁଷ୍ୟମାନେ ତାହାକୁ ହିଁ ଦୁର୍ଭାଗ୍ୟ ବୋଲି ବିଚାର କରନ୍ତି। ଏହି ଦୁର୍ଭାଗ୍ୟ କାହିଁକି ଘଟେ? ପ୍ରତ୍ୟେକ କ୍ଷେତ୍ରରେ ତାହା ଭିନ୍ନ ଭିନ୍ନ ହୋଇଥାଏ। ଯେମିତି ଏଠି ଗୋଟେ ଏକ୍ଜାମ୍ପଲ ଦେଲି, ସେଇଭଳି ଭାବରେ ଆକ୍ଚୁଆଲି ଦେଖିବାକୁ ଗଲେ ଅନ୍ୟ କାହା ଜୀବନରେ କାହିଁକି ସେ ଯାହା ଚାହୁଁଥିଲେ ତାହା ଘଟୁନାହିଁ, ଭିନ୍ନ ଭିନ୍ନ କ୍ଷେତ୍ରରେ ଭିନ୍ନ ଭିନ୍ନ କଥା ଘଟେ। କାହାର ଅଗ୍ରଗତି ପାଇଁ କଣ ପାଇଁ ଆସିଛି, କୋଉ ବାଟ ଦେଇ ଆସିଛି, ସେଇଟା ଆମେ ଜାଣିପାରୁନଥାଉ। ପ୍ରତ୍ୟେକ କ୍ଷେତ୍ରରେ ତାର ଭିନ୍ନ ଭିନ୍ନ କାରଣ ଥାଏ। ବରଂ ଏପରି ହୁଏ ଯେ ଘଟଣାଟିଏ ଘଟି ସାରିବା ପରେ ଯାଇ ବିଷୟ ଗୁଡ଼ିକରୁ ଏକ ବ୍ୟାଖ୍ୟା ବାହାର କରିବାର ଆବଶ୍ୟକତାରୁ ହିଁ ଆମେ କାରଣ ମାନଙ୍କୁ ଖୋଜି ବାହାର କରୁ। ମାତ୍ର ଅଧିକାଂଶ ସମୟରେ ଆମେ ପରିସ୍ଥିତି ଗୁଡ଼ିକର ଯେଉଁ ମୂଲ୍ୟାୟନ କରୁ ତାହାର କୌଣସି ଔଚିତ୍ୟ ନଥାଏ, ତାହା ପ୍ରମାଦଗ୍ରସ୍ତ ହୋଇ ରହିଥାଏ। ସବୁବେଳେ ତ ମଣିଷ ଆମର ଗୋଟେ ଅଭ୍ୟାସ, ଯୋଉ ପରିସ୍ଥିତି ହେଇଛି ସେଇ ପରିସ୍ଥିତିରେ ଆମେ ସାଙ୍ଗେ ସାଙ୍ଗେ ଗୋଟେ ମୂଲ୍ୟ ତ ମୂଲ୍ୟାଙ୍କନ କରନ୍ତି ଏବଂ ଗୋଟେ ମୂଲ୍ୟାୟନ କରୁ, ମୂଲ୍ୟ ଦେଇଥାଉ ଏବଂ ସେ ମୂଲ୍ୟ ଦେଇକି ଆମେ କଣ କରୁ, ତାକୁ ଆମ ଭାଗ୍ୟ ଖରାପ କିମ୍ବା ଭାଗ୍ୟ ଭଲ ଏଇ ଡେଫିନେସନ ଆମେ ଦଉ। ମା କହୁଛନ୍ତି ଆକ୍ଚୁଆଲି ତାର କୌଣସି ଉଚିତତା ହିଁ ନାହିଁ, ଔଚିତ୍ୟ ନଥାଏ, ସେଥିପାଇଁ ଦେଖୁଛନ୍ତି। ଏବଂ ଅନେକ ସମୟରେ ତାହା ପ୍ରମାଦଗ୍ରସ୍ତ ହୋଇ ରହିଥାଏ। ଆମେ କାହିଁକି ପ୍ରମାଦଗ୍ରସ୍ତ ହବ ନା, ଆମେ କୋଉଠୁ ବିଚାର କରୁ, ସାଧାରଣତଃ ଆମ ଅଜ୍ଞାନତାରେ ରହିଛି ବିଚାର କରୁଛୁ। ଅଜ୍ଞାନତା ରହି ବିଚାର କଲେ ପରମ ସତ୍ୟର ଯୋଉ କାରଣ ସକାଶେ ଘଟଣାଟି ବାହାରେ ଘଟିଛି ତା ମୁଁ କେମିତି ଜାଣିବି? ଆମକୁ ଆକ୍ଚୁଆଲି ଗୋଟେ ୱାଇଡ ଭ୍ୟୁ ଦରକାର ହୁଏ, ମାନେ ତାକୁ ଆମେ କହିପାରିବା ଯେ ଗୋଟେ ମାନେ ବିସ୍ତୃତ ଦୃଷ୍ଟିକୋଣ ଦରକାର ହୁଏ। ଆମେ କେବଳ ନିଜ ଦୃଷ୍ଟିକୋଣଠୁ ନେଇକରି ପରସ୍ପର ଭିତରେ ଝଗଡା ଲଗାନ୍ତି। କହୁଛନ୍ତି ଯେତେବେଳେ ଆମ ପାଖରେ ଯଥାର୍ଥ ପରିପ୍ରେକ୍ଷୀଟି ରହିଥାଏ ଓ ଆମେ ଘଟଣା ପ୍ରବାହ ତଥା ସମଗ୍ର ପରିଣାମ ଗୁଡିକ ଉପରେ ଦୃଷ୍ଟିପାତ କରିବାକୁ ସମର୍ଥ ହଉ, ମାନେ କେତେ ଗୁଡିଏ ପରିଣାମର ଉପରେ ଆମର ଦୃଷ୍ଟିପାତ ରୁହେ ଯଦି, ସେତେବେଳେ ଆମେ ବୁଝିପାରୁ ଯେ ଆମେ ଯାହାକୁ ମନ୍ଦ ବୋଲି କହୁଥିଲୁ ତାହା ପ୍ରକୃତରେ ଅତ୍ୟନ୍ତ ଉପଯୋଗୀ ଥିଲା ଓ ଆବଶ୍ୟକୀୟ ଅଗ୍ରଗତି କରିବାରେ ତାହା ଆମକୁ ଭାରି ସାହାଯ୍ୟ କଲା। ଏଠି ଯଦି ସେ ସାମର୍ଥ୍ୟଟି ଆମ ଭିତରେ ରହିଲା, ଏବଂ ଆଉ ସେଇଥିପାଇଁ ମାମୁଁ ଆଗରୁ କହନ୍ତି ଯେ ତମ ଜୀବନରେ କିଛି ଘଟଣା ବା ତମର କିଛି ଭାବନା ଯଦି ଆସୁଛି ଯେ ଏମିତି ହୁଅନ୍ତା କି ସେମିତି ହୁଅନ୍ତା କି, ତାକୁ ସାଙ୍ଗେ ସାଙ୍ଗେ ଲିପିବଦ୍ଧ କର ଏବଂ ମାଙ୍କୁ ଯାହା ପ୍ରାର୍ଥନା କରୁଛ ତ ପ୍ରାର୍ଥନା କରନ୍ତୁ। ତାକୁ ଯଦି ଲିପିବଦ୍ଧ କରି ମାଙ୍କୁ ଦେବେ, ତାହେଲେ ଅନେକ ଦିନ ପରେ ହଉ, ମାସେ ପରେ ହଉ, ବର୍ଷେ ପରେ ହଉ, ଦେଖିବେ ଆପଣ ଦିନେ ଯୋଉ ଦିନେ କୋଉ ଦିନ ଗୋଟେ ପ୍ରାର୍ଥନା କରିଥିଲେ ଏବଂ ସେ ପ୍ରାର୍ଥନା ମାସେ ପରେ ଆଜି ପୂରଣ। ଆଉ ଯେହେତୁ ଆମେ ଅଜ୍ଞାନ ଭିତରେ ରହିକି ଆମେ ବିଚାର କରୁଛୁ, ତେଣୁ ପ୍ରକୃତ ସତ୍ୟ, ପ୍ରକୃତ ପରିଣାମ କଣ ପାଇଁ ଆସିଛି ଆମର ସେ ଜ୍ଞାନ ନଥାଏ। ସେଇଥିପାଇଁ କହୁଛନ୍ତି ଯଦି ତମେ ଅନେକ ପରେ ଯେତେବେଳେ ଆମ ପାଖରେ ଯଥାର୍ଥ ପରିପ୍ରେକ୍ଷୀଟି ଥାଏ, ଘଟଣା ପ୍ରବାହ ର ଯୋଉ ସମଗ୍ର ପରିମାଣକୁ ଦେଖିବା ପାଇଁ ଆମର ସାମର୍ଥ୍ୟ ଆସେ, ସେତେବେଳେ ଆମେ ବୁଝିପାରୁ ଯେ ଆମେ ଯାହାକୁ ମନ୍ଦ ବୋଲି କହୁଥିଲୁ ତାହା ପ୍ରକୃତରେ ଅତ୍ୟନ୍ତ ଉପଯୋଗୀ ଥିଲା ଏବଂ ଆବଶ୍ୟକ ଅଗ୍ରଗତି କରିବାରେ ତାହା ଆମକୁ ଭାରି ସାହାଯ୍ୟ କଲା। ଯେମିତି କଥାରେ କହନ୍ତି, ଯେତେବେଳେ ବନ୍ୟା ବାତ୍ୟା ଯୋଉ ହୁଏ, ସେତେବେଳେ ଦେଖିବେ ବନ୍ୟା ବାତ୍ୟାରେ ଯୋଉ ନା ଯୋଉ ଅବବାହିକା ଅଞ୍ଚଳ ବା ସମୁଦ୍ର ପାଖାପାଖି ଅଞ୍ଚଳର ମାନଙ୍କର ସର୍ବସ୍ୱ ଚାଲିଗଲା, ଉଡିଗଲା, ଘର ରହିଲା ନାହିଁ, କାନ୍ଥ ରହିଲା ନାହିଁ, କିଛି ରହିଲା ନାହିଁ। କିନ୍ତୁ ଦେଖିଲା ବେଳକୁ କଣ ହେଲା ନା, ଯେତେବେଳେ ସେଟା ସରିଗଲା ସେତେବେଳେ ସମସ୍ତଙ୍କର କୋଠା ଘର ହେଇଗଲା, ତାଙ୍କୁ ସରକାର ତରଫରୁ କୋଠା ଘର ପାଇଗଲେ। ଏଇ ଯୋଉ କଣ ଘଟଣାଟା ଆଗକୁ କଣ ଘଟିବ ସେ ବିଷୟରେ ଆମର ଜ୍ଞାନ ନଥାଏ ଏବଂ ମୋର ଯୋଉ ଦୃଷ୍ଟିକୋଣ ରହିଛି ସେ ଦୃଷ୍ଟିକୋଣ ବ୍ୟତିରେକ ଅନ୍ୟ କୌଣସି ଦୃଷ୍ଟିକୋଣ ମତେ ପସନ୍ଦ ଆସେନି। ତେଣୁ
ସେତେବେଳେ ଆମେ ବୁଝିପାରୁ ଯେ ଆମେ ଯାହାକୁ ମନ୍ଦ ବୋଲି କହୁଥିଲୁ ସିଏ ପ୍ରକୃତରେ ଅତ୍ୟନ୍ତ ଉପଯୋଗୀ ଥିଲା ଏବଂ ଆବଶ୍ୟକ ଅଗ୍ରଗତି କରିବାରେ ତାହା ଆମକୁ ଭାରି ସାହାଯ୍ୟ କଲା। ଯେଉଁ ବ୍ୟକ୍ତି ଅଜ୍ଞାନ ବାସନା ଭିତରେ ବୁଡ଼ି ରହିଛି, ଠିକ ସେହି ସବୁ କାଳର ନିର୍ବୋଧଟି ପରି ସବୁ କିଛିକୁ କେବଳ ନିଜର କ୍ଷୁଦ୍ର ଓ ସୀମିତ ଅହଂର ଦୃଷ୍ଟିକୋଣରୁ ହିଁ ବିଚାର କରିବାରେ ଲାଗିଛି। ଶ୍ରୀ ଅରବିନ୍ଦ ଏଠାରେ ତାହାରି ଅବସ୍ଥାକୁ ବର୍ଣ୍ଣନା କରି କହିଛନ୍ତି, ସବୁ କଥାକୁ ପ୍ରମାଦ ଶୂନ୍ୟ ଭାବରେ ବୁଝିବାକୁ ଓ ଅନୁଭବ କରିପାରିବାକୁ ହେଲେ ଆମ ଭିତରେ ବିଶ୍ୱଗତ ଦୃଷ୍ଟି ରହିଥିବା ଆବଶ୍ୟକ ଏବଂ ଯାବତୀୟ ବସ୍ତୁରେ ତଥା ଯାବତୀୟ ସ୍ଥିତିରେ ସେଇ ଦିବ୍ୟ ପରମ ଉପସ୍ଥିତି ଓ ପରମ ଇଚ୍ଛାଟି ବିଷୟରେ ସଚେତନ ହୋଇ ରହିବା ଆବଶ୍ୟକ। କିଛି ନହେଲେ ନାହିଁ, ଆମ ଭିତରେ ଏକ ସଚେତନତା ରହିବା ଦରକାର ଯେ କି ଯାବତୀୟ ପରିସ୍ଥିତିରେ ଦିବ୍ୟ ପରମ ଉପସ୍ଥିତି ଓ ପରମ ଇଚ୍ଛାଟି ବିଷୟରେ ସେ ସଚେତନ ହେଇକି ରହିବ। ତାହେଲେ ଆମେ ଯାଇକି ଜାଣିବାକୁ ସମର୍ଥ ହେବା ଯେ ଆମ ଜୀବନରେ ଯାହା କିଛି ଘଟୁଛି ତାହା ସର୍ବଦା ଆମ ପାଇଁ ଭଲ ଘଟୁଛି। ଏତକ କରିସାରିଲା ପରେ ଯାଇକି ଆମ ଭିତରେ ଏକ ଅନୁଭବ ଆସିବ ଯେ ଆମ ଜୀବନରେ ଯାହା କିଛି ଘଟୁଛି ତାହା ସର୍ବଦା ଆମ ପାଇଁ ଭଲ ଘଟୁଛି। ସମୟର ଭୂମି ଉପରେ ଯେଉଁ ଦିବ୍ୟସତା ଆପଣଙ୍କୁ ଉନ୍ମୋଚିତ କରିବାରେ ଲାଗିଛି ତାହାର ଦୃଷ୍ଟିକୋଣଟିକୁ ଗ୍ରହଣ କରିପାରିଲେ ଯାଇ ଆମେ ତାହା କରିପାରିବା। ବା, ଥ୍ୟାଙ୍କ ୟୁ ଅଲ୍।